ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଯେଉଁଟାକି GDS ତାର ମେରିଟ୍ ଲିଷ୍ଟ ବାହାର କରିଦେଇଛି, ଯେଉଁଟା ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ କେଉଁମାନେ ସିଲେକ୍ଟ ହେଇଛନ୍ତି କେମିତି ମାନେ ଡାଉନଲୋଡ଼୍ କରିପାରିବେ ତାର PDFଟା। ତ ଆପଣମାନଙ୍କୁ ଫାଷ୍ଟ ୱେବସାଇଟ୍ରେ ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲରେ। ତ କ'ଣ ସର୍ଚ୍ଚ କରିବେ ଦେଖନ୍ତୁ ନା ଇଣ୍ଡିଆନ୍ ପୋଷ୍ଟ GDS online.government.in ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଭଳିଆ ପେଜ୍ ଆସିଲେ ଯିବେ କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯିବେ। କ୍ୟାଣ୍ଡିଡେଟ୍ କର୍ଣ୍ଣରକୁ ଯାଇକି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଦେଖିବେ। ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓଡ଼ିଶା କ୍ଲିକ୍ କରିବେ। ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମୁଁ ଇଣ୍ଟରନେଟ୍ ଏବେ କାଟି ଦେଇଛି ତ ଏଇଭଳିଆ ଆସିଛି। ଯେତେବେଳେ ଆପଣ ଇଣ୍ଟରନେଟ୍ ଅନ୍ କରିଥିବେ ତାର କେମିତି ଆସିବ ଦେଖାଉଛି ଆପଣଙ୍କୁ ତାପରେ ଏଇଭଳିଆ ଆସିବ। ଆପଣ ଅନଲାଇନ୍ ଯେତେବେଳେ ଥିବେ ଏଇଭଳିଆ PDFଟା ଆସିବ। ତ ଆପଣ ଏଇଥିରେ ଆପଣଙ୍କ ନେମ୍ ସର୍ଚ୍ଚ କରିପାରିବେ, ବୁଝିପାରିଲେ। ଏଠି ଯାଇକି ନେମ୍ ଆପଣଙ୍କ ନାଁଟା ସର୍ଚ୍ଚ କରିବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ ID ଯେତେବେଳେ ଦେଇଥିବେ ସର୍ଚ୍ଚ କରିବେ। ମାନେ ଆଦିତ୍ୟ ଅଛି, ବୁଝିପାରିଲେ ନା। ତାହେଲେ ଆଦିତ୍ୟ ଯୋଉଠି ଥିବ ସେ ଅନୁସାରେ ନା ଆସିବ, ବୁଝିପାରିଲେ। ଏଇଭଳିଆ ଦେଖିବେ ଆପଣ। ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ଏଇଭଳିଆ ଜାଣିପାରିବେ। ଏଇଭଳିଆ ନେମ୍ ଥିବ, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ସମସ୍ତେ ଯିଏ ମାନେ GDS ପାଇଁ ଆପ୍ଲାଏ କରିଛନ୍ତି। ଆସ୍କା ଆମର ବ୍ରହ୍ମପୁର, ବୁଝିପାରିଲେ, ବଲାଙ୍ଗୀର, ଏଇଭଳିଆ ସବୁଗୁଡ଼ାକ ନେମ୍ ଲିଷ୍ଟରେ ଥିବ ଆପଣମାନଙ୍କର। ତ ଚେକ୍ କରିଦେବେ ସମସ୍ତେ। ତ ସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ଦେଇପାରିଛି। ଯଦି କିଛି ଡାଉଟ୍ ରହୁଛି ତଥାପି ଏଇ ନମ୍ବର ମୋତେ କଣ୍ଟାକ୍ଟ କରିପାରିବେ 966181910002। ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ଆପଣମାନେ। ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନେମ୍ ଗୁଡ଼ାକ ଥିବ। 66 ପେଜ୍ ବି ଅଛି, ତ ଦେଖିବେ କାହାର କେଉଁ ନେମ୍ ଆସିଥିବ। ଥ୍ୟାଙ୍କ ୟୁ।